ହସ୍ପିଟାଲ ପରିସର ପାଲଟିଲା ରଣକ୍ଷେତ୍ର। ରୋଗୀଙ୍କ ସମ୍ପର୍କୀୟ ଓ ନର୍ସିଂ ହୋମ୍ କର୍ମଚାରୀଙ୍କ ମଧ୍ୟରେ ମାରପିଟ, ଚିକିତ୍ସା ପାଇଁ ମନା କରିବାରୁ ଉତ୍ତେଜନା। ହସ୍ପିଟାଲ କର୍ମଚାରୀଙ୍କୁ ଲହୁ ଲୁହାଣ କଲେ ରୋଗୀଙ୍କ ସମ୍ପର୍କୀୟ। ସିସିଟିଭିରେ କଏଦ ହେଲା ସମସ୍ତ ଦୃଶ୍ୟ। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ବୁର୍ଲା ସହରରେ। ବୁର୍ଲାର ଏକ ଘରୋଇ ନର୍ସିଂହୋମ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପଡ଼ିଆ ବାହାଲ ଅଞ୍ଚଳର ଜଣେ ବ୍ୟକ୍ତି ବିଷ ପାନ କରି ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାର ଏକ ଘରୋଇ ନର୍ସିଂହୋମ୍ରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ନର୍ସିଂହୋମ୍ ମାଲିକ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରିବାକୁ ମନା କରିବା ସହିତ ନିକଟରେ ଥିବା ବୁର୍ଲା ବଡ଼ ମେଡିକାଲକୁ ନେବା ପାଇଁ କହିଥିଲେ। ଏତିକିରେ ରୋଗୀଙ୍କ ସମ୍ପର୍କୀୟମାନେ ଉତ୍କ୍ଷିପ୍ତ ହୋଇ ତୁମୁଳ କାଣ୍ଡ ଘଟାଇଛନ୍ତି। ନର୍ସିଂ ହୋମ୍ର ରିସେପ୍ସନ କାଉଣ୍ଟରର କାଚ ଭାଙ୍ଗିବା ସହିତ ମୁଖ୍ୟ ଗେଟ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ନର୍ସିଂହୋମ୍ର କର୍ମଚାରୀମାନେ ସେମାନଙ୍କୁ ଅଟକାଇବା ସହ କାବୁ କରିବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ମାରପିଟ୍ ପରିସ୍ଥିତି ଉପୁଜିଥିଲା। ଏହି ସମୟରେ ଏହି ନର୍ସିଂହୋମ୍ ପରିସର ରଣକ୍ଷେତ୍ର ପାଲଟିଥିଲା। ଏହି ସମସ୍ତ ଘଟଣା ନର୍ସିଂହୋମ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏଥିରେ ନର୍ସିଂହୋମ୍ର ଚାରିଜଣ କର୍ମଚାରୀ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ନର୍ସିଂହୋମ୍ର ମାଲିକ ଏନେଇ ବୁର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ବୁର୍ଲା ପୋଲିସ ଦୁଇଜଣଙ୍କୁ ବୁର୍ଲା ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।